नमस्कार जय जगन्नाथ। आपण देखुछन हम यूट्यूब चैनल जा ना अछि आरजे अंजलि। देखुछ देखि पारथे आलू बाइगण प्याज गाजर कटा कटा कर थुआई जे आज हम घर साधा हो आलू कटा हे जे गांगाला खंडे तापरे बीन सिंबा कटा सला परे बर्तन में हमें गाजर कटा कटी सकाळू उठी धड़पड़ हे काम दाम सारी घर आज साधा ना जेजेंगर साधा माने बापा घर बापा गरम କରିବା ଶାଶୁ ବାହାରିଲେ ରୋଷେଇ କରିବା ମାମା ଆମର ଇଏ କଷା ମା ରହିଲା ଓ ଏ କଷା ଭିତରେ କଷା ଚାଲିଲା ଭିତରେ ପିଆଜ କଷା ହେଇଗଲା କଷିବା ପରେ ତାପରେ ମୁଁ ପକେଇଲି ଲଙ୍କା ଗୁଣ୍ଡା ପକେଇ ସାରିଲା ପରେ ପିଆଜ ଟିକେ ନାଲି ଆସିଲା ନାଲି ହେଇସାରିଲା ପରେ ଅଦା ରସୁଣ ମାଡ଼ କରିଦେବା ଅଦା ରସୁଣ ମାଡ଼ କରିସାରିଲା ପରେ ତାପରେ କିଛି ସମୟ ଘାଣ୍ଟି ଦେବା। ଆପଣ ଦେଖିପାରୁଥିବେ ଆମର ଲୁହା ଖରିଆ ନାହିଁ ଗୋଟେ ଅଛି ଗୋଟେ ବଡ଼ କାଠ ତିଆରି ହେଇଛି ଆମ ରୋଷେଇ ସାଧା ହେଲେ ଗୋଟେ ବଡ଼ ହଣ୍ଡା ବସିବ ହଣ୍ଡା ଭିତରେ ଗୋଟେ ମାନେ ବସିବ ଗୋଟେ କାଠର ଛୋଟିଆଟା ଆଉ ଆମ ବଡ଼ ରୋଷେଇଆ ନୁହଁ ନା ଆମ ଘରେ ଗୋଟେ ବଡ଼ କାଠ ଅଛି ସେଥିରେ ବଡ଼ ରୋଷେଇ ହବ। ତାପରେ ମୁଁ ଗରମ ମସଲା ନୁହଁ ଜିରା ପାଉଡର ପକେଇ ହେଲା ପାଣି ଟିକେ দিয়ে ଲାଗି ଆସୁଥିବ ପାଣି ଟିକେ ଦିଆଗଲା ଦେଖିପାରୁଥିବେ। ତାପରେ କଖାରୁ ଯାହା ସବୁ କଟା ହେଇଥିଲା ସକାଳୁ ବାଇଗଣ କଖାରୁ ଗାଜର ସବୁ ଏକା ସାଙ୍ଗରେ ପକାଗଲା ଦେଖିବା। ତାପରେ ବିନ୍ ଫିନ୍ ସବୁ ପଇସିଲା ଘାଣ୍ଟି ମୋ ଶାଶୁ ମା ପୁରା ହାଲିଆ ହେଇଗଲେ କି କାମ। ବର୍ତ୍ତମାନ ପାଇଁ ବଡ଼ି ପକେଇଦେବା ବଡ଼ି ପକେଇ ସାରିଲା ପରେ ବଡ଼ି ପରେ ଦେବା ହଳଦୀ ଗୁଣ୍ଡ ବା ଯାହା ମସଲା ମସଲି ଥିଲା ତା ସବୁ ପକେଇବା ଘାଣ୍ଟି ଓଖି ଧୂଆଁ ଆଖି ଧୂଆଁ ମୁଁ ବା ପୋଡ଼ିଗଲାଣି। ତାପରେ କ'ଣ ଟିକେ ପନିର ଟିକେ ମାଡ଼ କରିବା ପନିର ମାଡ଼ କଲା ଟିକେ ପନିର ଲୋଭ ପନିର ବାଛିକି ଖାଇବା କେମିତି ଗୋଟେ ଲୋଭ ଆଳୁ ପକେଇଦେବା ଆଳୁ ବଡ଼ି ଫୁଡ଼ି ଯାଏ ପଡ଼ି ସାରିଲା ପରେ ତାପରେ ଟିକେ ଘାଣ୍ଟି ଦେବା ତାପରେ ଗୋଟେ ପଡ଼ିଛି ଗୋଟେ ପଡ଼ି ସାରିଲା ପରେ ତାପରେ ଘଣ୍ଟା ଆରମ୍ଭ ହେଇଗଲା ହଣ୍ଡାଟା ହେଇଗଲି ତରକାରୀ ଘଣ୍ଟା ଆରମ୍ଭ ହେଇଗଲା ପରେ ଟିକେ ଲୁଣ ମାରିଦେବା ସ୍ୱାଦ ଅନୁସାରେ ଲୁଣ ଟିକେ ନହେଲେ ତଳେ ଟେଷ୍ଟ ନାହିଁ ଲୁଣ ମାଡ଼ ହେଇସାରିଲା ପରେ ତାପରେ କାଜୁ ଫାଜୁ ଯାହା ପକେଇବା କଥା ଯେତେ ଯାହା ପକେଇ ପାରିବ ଆଳୁ ପଡ଼ିଗଲା ତରକାରୀ ମସଲା ମସଲି ସେ ରେସିପି ବନିଆ ହେଇଗଲା ବନା ଆସିଲା ବର୍ତ୍ତମାନ ତରକାରୀ ପୁରା ରେଡି ଝାଲମୁଢ଼ି ଟାଇପ୍ ଦେଖାଯାଉଛି ମତେ ଲାଗୁଛି। ତାପରେ ଆଳୁ ପଡ଼ିଗଲା ତାପରେ କଷାଟା ଚାଲିଛି ଜୋରଦାସରେ ପୁଣି ଲୋକ ଖାଇବେ 100 ଜଣ ଲୋକ ଖାଇବେ ହଣ୍ଡାଟା ଦେଖାଯାଉନି ହଣ୍ଡାଟା କ୍ୟାମେରାମ୍ୟାନ୍ ଟିକେ ନେବ ଖାଲି ଫୋକସ୍ করে ତରକାରୀ ଉପରେ ଯାହା ହଣ୍ଡା କ'ଣ ଦେଖାଯିବ ଚୁଲି କ'ଣ ଦେଖାଯିବ ସେ ତାପରେ ହଳଦୀ ଟିକେ ପଡ଼ିଲା ହଳଦିଆ ଦେଖାଯିବା ପାଇଁ ଚଟୁ ତ ଅଛି ଖାଲି ହଳଦୀ ମୁଣ୍ଡରେ ପଡ଼ିବ। କ୍ୟାମେରାମ୍ୟାନ ତ ଆମର ନା ରୋଷେଇଆକୁ ଦେଖୁଛନ୍ତି ନୁହଁ ନା ଜଗଡ଼ିଆ କାହାର ନାହିଁ ଖାଲି ସେ ଆଳୁ ପିଆଜ କୋବି ବର୍ତ୍ତମାନ ପାଇଁ ସବୁ ରେଡ଼ି ହେଲା ପରେ ତରକାରୀ ଏବେ ରେଡ଼ି ହେଇଗଲା ପାଣି ଫାଣି ଦିଆହେଇ ଛିଞ୍ଚତ୍ର ତରକାରୀ ପୁରା ରେଡ଼ି ଦେଖିପାରୁଥିବେ ଅଣ୍ଡା କେବଳ ଥୁଆ ହେଇଛି। ତାପରେ ଦେଖିବା ତରକାରୀ ରେଡ଼ି ହେଇ ଗରମ ମସଲା ମାଡ଼ ହେଇକି ଛୁଙ୍କ ଫୁଙ୍କ ଦିଆ ହେଇ ତରକାରୀ ଆମେ ଆଳୁ ଭାତ ଡାଲି ତାପରେ ତରକାରୀ ରେଡ଼ି ଦେଖିପାରୁଥିବେ ଖଟା ପାଣି ଭାତ ଡାଲି ଖଟା ପାଣି ନହେଲେ ଭାତ କ'ଣ ଯିବ ଦେଖିଲେ ତାପରେ ଉଡେଇଲୁ ଘାଇଁ ଆମ ଘରେ ଅଛି ଆମେ ଚାରି ଯା ମିଶିକି ଭାତ ଡାଲି ତରକାରୀ ଖଟା ପାଣି